ଯେତେ ଯେଉଁଠି ମେଡିସିନ ମଧ୍ୟ ଖାଉଥିଲି ଭଲ ହେଲା ନାହିଁ, ଦେଶୀ ଚିକିତ୍ସା ମଧ୍ୟ କଲି ଭଲ ହେଲା ନାହିଁ। ମୋର ଜଣେ ନଣନ୍ଦ ଭୁବନେଶ୍ୱରରେ ରୁହନ୍ତି, ସେ ପୁଷ୍ପା କ୍ଲିନିକ ବିଷୟରେ କହିଲେ। ମୁଁ ସେଠାକୁ ଯାଇ ଡାକ୍ତର ପରାମର୍ଶ ଅନୁସାରେ ମେଡିସିନ ଖାଇବାରୁ 4 ଦିନରେ ମୋତେ କିଛି ମାତ୍ରାରେ ଭଲ ଲାଗିଲା। 28 ଦିନ ବେଳକୁ ମୋର ସମ୍ପୂର୍ଣ୍ଣ ଭଲ ଲାଗିଲା। ମୁଁ ଏବେ 2 ବର୍ଷ ହେଲା ସମ୍ପୂର୍ଣ୍ଣ ଭାବରେ ଭଲ ହେଇଯାଇଛି। ଆପଣଙ୍କ ଅଞ୍ଚଳରେ ଯଦି ମଳକଣ୍ଟକ ରୋଗରେ ବହୁତ କଷ୍ଟ ଯନ୍ତ୍ରଣା ଭୋଗ କରୁଛନ୍ତି, ଯାଆନ୍ତୁ ପୁଷ୍ପା କ୍ଲିନିକ, ସେଠାରେ ମେଡିସିନ ଖାଇ ଭଲ ହେଇଯାଆନ୍ତୁ। ପୁଷ୍ପା କ୍ଲିନିକ ଧନ୍ୟବାଦ।